ଆଜ୍ଞା ନମସ୍କାର। ଆପଣ ସମସ୍ତେ ଟ୍ରେନରେ ଯାତ୍ରା କରୁଥିବେ ନିଶ୍ଚିନ୍ତ ଏବଂ ଟ୍ରେନରେ ଯାତ୍ରା କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଟିକେଟ୍ କାଟିବାକୁ ପଡ଼ିଥାଏ। ଟିକେଟ୍ ବୁକିଂ ପରେ ଆପଣଙ୍କୁ ଟିକେଟ୍ରେ ଏକ ପିଏନ୍ଆର୍ ନମ୍ବର ମିଳିଥାଏ, ଯାହାଦ୍ୱାରା ଆପଣଙ୍କର ସିଟ୍ ଡିଟେଲ୍ସ ଆପଣ ଜାଣିପାରିବେ। ଯଦି ଆପଣଙ୍କ ଟିକେଟ୍ କନଫର୍ମ ଅଛି, ତାହେଲେ ଆପଣ ଅତି ସହଜରେ ସିଟ୍ ଡିଟେଲ୍ସ ଚେକ୍ କରିପାରନ୍ତି। କିନ୍ତୁ ଯାହାର ଟିକେଟ୍ ୱେଟିଂରେ ଥାଏ, ତାକୁ ପିଏନ୍ଆର୍ ନମ୍ବର ସାହାଯ୍ୟରେ ବାରମ୍ବାର ଚେକ୍ କରିବାକୁ ପଡ଼ିଥାଏ କି ତାଙ୍କ ଟିକେଟ୍ ଏପର୍ଯ୍ୟନ୍ତ କନଫର୍ମ ହେଲା କି ନାହିଁ। ତ ଆଜିର ଭିଡ଼ିଓରେ ଏହା କେମିତି ଚେକ୍ କରିବେ, ତାହା ବିଷୟରେ ଆଜି ଆମେ ଡିସ୍କସ୍ କରିବା। ଭିଡ଼ିଓଟିଏ ବନେଇବା ପାଇଁ ସମୟ ନିଶ୍ଚିନ୍ତ ଲାଗିଥାଏ। ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ସପୋର୍ଟ ଦେଖାନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ପ୍ରଥମେ ମୁଁ ଏକ ଟିକେଟ୍ କାଟି ସାରିଛି ଏବଂ ମୋତେ ଏକ ପିଏନ୍ଆର୍ ନମ୍ବର ମଧ୍ୟ ମିଳିଯାଇଛି। ଆଜ୍ଞା, ପିଏନ୍ଆର୍ ନମ୍ବର ମାନେ ହେଲା ପାସେଞ୍ଜର ନେମ୍ ରେକର୍ଡ଼। ଅର୍ଥାତ୍ ଆପଣ ଯେଉଁ ଟିକେଟ୍ ବୁକିଂ କରନ୍ତି, ରେଲୱେ ପାଖରେ ଆପଣଙ୍କର ଡିଟେଲ୍ସ ଥାଏ, ଯେମିତି ଆପଣଙ୍କ ନାମ, ବୟସ ଏବଂ ଆପଣ ପୁରୁଷ ନା ସ୍ତ୍ରୀ। ଚାଲନ୍ତୁ ଏବେ ପିଏନ୍ଆର୍ ଷ୍ଟାଟସ୍ ଚେକ୍ କରିବା। ପ୍ରଥମେ ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଅନ୍ କରି ବ୍ରାଉଜର ଖୋଲିବେ, ଯେମିତି ମୁଁ ଗୁଗୁଲ୍ କ୍ରମ୍ ଓପନ୍ କରିଛି। ବ୍ରାଉଜର ଓପନ୍ ହେଲା ପରେ ସର୍ଚ୍ଚରେ ଟାଇପ୍ କରିବେ ପିଏନ୍ଆର୍ ଷ୍ଟାଟସ୍ ଏବଂ ସର୍ଚ୍ଚ କରିବେ। ଦେଖନ୍ତୁ, ଅନେକ ଗୁଡ଼ିଏ ଲିଙ୍କ ଆସୁଛି, ଯେପରି indianrail.gov.in, confirmticket.com ଏବଂ ixigo.com। ଆପଣ ଅନ୍ୟ ଲିଙ୍କରେ କ୍ଲିକ୍ ନ କରି କେବଳ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ indianrail.gov.in ଲିଙ୍କରେ କ୍ଲିକ୍ କରିବେ। ଲିଙ୍କରେ କ୍ଲିକ୍ କରିବା ପରେ ଆସୁଛି, "Enter the PNR for your booking below to get the current status. You will find it on the top left corner of the ticket." ଅର୍ଥାତ୍ ଟିକେଟ୍ର ବର୍ତ୍ତମାନର ଷ୍ଟାଟସ୍ ଜାଣିବା ପାଇଁ ପିଏନ୍ଆର୍ ନମ୍ବର ଏଣ୍ଟର କରନ୍ତୁ, ଯାହାକି ଆପଣଙ୍କ ଟିକେଟ୍ର ଉପର ବାମ କୋଣରେ ଅଛି। ଏବଂ ଏକ ବକ୍ସ ଦିଆହୋଇଛି ପିଏନ୍ଆର୍ ନମ୍ବର ଏଣ୍ଟର କରିବା ପାଇଁ, ଯେଉଁଠି ଆପଣ ଏଣ୍ଟର କରିବେ ଆପଣଙ୍କ PNR number. PNR number enter କଲା ପରେ ଏକ ପ୍ରଶ୍ନ ଆସୁଛି, ଯେଉଁଠି ପଚରାଯାଇଛି, 49 ପ୍ଲସ୍ 20 ମିଶିଲେ କେତେ? ଧ୍ୟାନ ଦେବେ, ଆପଣ ଯେତେ ଥର ନୂଆ କରି ପିଏନ୍ଆର୍ ନମ୍ବର ଟାଇପ୍ କରିବେ, ସବୁବେଳେ ଅଲଗା ଅଲଗା କୋଶ୍ଚିନ୍ ଆସିବ। 49 ପ୍ଲସ୍ 20 ମିଶିଲେ ହେଉଛି 69। ତେଣୁ ଏହି ଆନ୍ସର୍ ବକ୍ସରେ ଲେଖିବା 69। ତାପରେ ସବମିଟ୍ରେ କ୍ଲିକ୍ କରିବା। ଦେଖନ୍ତୁ, ସମସ୍ତ ଡିଟେଲ୍ସ ଆସିଗଲା, ଯେମିତି ଟ୍ରେନ୍ ନମ୍ବର, ଟ୍ରେନ୍ର ନାମ, ଯାତ୍ରା କରିବା ତାରିଖ, କେଉଁ ଜାଗାରୁ କେଉଁ ଜାଗାକୁ ଯିବେ ଏବଂ କେଉଁ କ୍ଲାସ୍ର ଟିକେଟ୍, ଏସବୁର ଡିଟେଲ୍ସ ଦେଖିଲେ। ସେକେଣ୍ଡରେ ଦେଖନ୍ତୁ, ଲେଖା ଅଛି ପାସେଞ୍ଜର 1 ଏବଂ ପାସେଞ୍ଜର 2। ଏହାର ମାନେ ହେଲା ଏକା ସହିତ ଦୁଇ ଜଣଙ୍କ ଟିକେଟ୍ କଟା ହୋଇଛି। ଏଇଠି ଲକ୍ଷ୍ୟ କରନ୍ତୁ, ସିଏନ୍ଏଫ୍ ମାନେ ଆପଣଙ୍କ ଟିକେଟ୍ଟି କନଫର୍ମ ଅଛି। ଏ 2 ମାନେ ହେଉଛି ଆପଣଙ୍କ ବଗି ନମ୍ବର, 51 ମାନେ ହେଉଛି ଆପଣଙ୍କ ସିଟ୍ ନମ୍ବର, ଏସ୍ଏଲ୍ ମାନେ ହେଉଛି ସ୍ଲିପର ଏବଂ ଜିଏନ୍ ମାନେ ହେଉଛି ଜେନେରାଲ। ଏହାଦ୍ୱାରା ଜଣାପଡ଼ିଲା ଯେ ଆମ ଟିକେଟ୍ଟି କନଫର୍ମ ଅଛି, କିଛି ଅସୁବିଧା ନାହିଁ, ଯାତ୍ରା କରିବା ଦିନ ଆରାମସେ ଯାଇପାରିବେ। ଯଦି ଆପଣଙ୍କ ଟିକେଟ୍ଟି ୱେଟିଂରେ ଥିବ, ଏସବୁ ଡିଟେଲ୍ସ ଆପଣଙ୍କୁ ଦେଖାଇବ ନାହିଁ, ଯେମିତି ବଗି ନମ୍ବର ଓ ସିଟ୍ ନମ୍ବର। ଯେତେବେଳେ ଆପଣଙ୍କ ଟିକେଟ୍ଟି ୱେଟିଂରୁ କନଫର୍ମ ହୋଇଯିବ, ସେ ସମୟରେ ସବୁ ଡିଟେଲ୍ସ ଆପଣଙ୍କୁ ଦେଖାଇବ। ଯଦି ଆପଣ ଟିକେଟ୍ ବୁକିଂ କଲାବେଳେ ଆପଣ ଟିକେଟ୍ଟି ୱେଟିଂରେ ଥିବ, ସେତେବେଳେ ଆପଣ ମଝିରେ ମଝିରେ ଚେକ୍ କରୁଥିବେ କି ଆପଣଙ୍କ ଟିକେଟ୍ଟି ଏପର୍ଯ୍ୟନ୍ତ କନଫର୍ମ ହେଲା କି ନାହିଁ। ଇନଫର୍ମେସନ୍ଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ଧନ୍ୟବାଦ।